Jarvis Laughter. କାଲି ଏକ୍ଜାମ୍ ଅଛି, ଶେଷ ଥର ରିଭିଜନ୍ କରିଦେଉଛି। ଇଂଲିଶ, ମ୍ୟାଥ୍, ସାଇନ୍ସ ସବୁ ଷ୍ଟଡି କରିବାର ଅଛି। କାଲି ଏକ୍ଜାମ୍ ଅଛି, ଏବେ ତ ବହୁତ ସମୟ ବାକି ଅଛି। ଗୋଟେ ରାତିରେ ସବୁ ସିଲାବସ୍ କମ୍ପ୍ଲିଟ୍ କରିଦେବି। ଉଆ, ମାତ୍ର 10 ମିନିଟ୍ ପଡ଼ିଛି, ଆହୁରି ରାତି ଯାକ ପଢ଼ିବାର ଅଛି। A square plus B square plus C square. ଛାଡ଼, କାଲି ଦେଖିବା କ'ଣ ହେଉଛି, ଏବେ ତ ନିଦ ଲାଗୁଛି। ଆରେ, ମୋ ପୁଅ ତ ପଢ଼ି ପଢ଼ି ଶୋଇ ପଡ଼ିଲା। କାଲି ସକାଳେ ତାର ଏକ୍ଜାମ୍ ଅଛି ଆଉ ଇଏ ଆ ବାପା, ଆପଣ ଆସିଗଲେ! ଏଠି ପଢ଼ିବାକୁ ବସିଥିଲି, କିନ୍ତୁ ଟିକେ ନିଦ ଆସିଗଲା। ଉଠ ପୁଅ ଉଠ, ତତେ କିଛି କହିବାର ଅଛି। କୁହନ୍ତୁ ବାପା। କାଲି ତୋର ଏକ୍ଜାମ୍ ଅଛି ଆଉ ତୁ ଶୋଇଛୁ। ଗଧ, ତୁ ବୁଝିପାରୁନୁ, କିଛି ପଢ଼ୁନୁ। ଏଥର ତତେ ଏକ୍ଜାମରେ ପାସ୍ କରିବାର ଅଛି ନା ନାହିଁ? ସବୁବେଳେ ଖେଳୁଛୁ। ଏକ୍ଜାମ୍ ପାଇଁ ରେଡି ଅଛି, କିନ୍ତୁ ଷ୍ଟଡି ପାଇଁ ଆଉ ଟିକେ ସମୟ ଦରକାର ଥିଲା। ଛାଡ଼, କିନ୍ତୁ ଏକ୍ଜାମ୍ ଭଲରେ ଦେବି। ଏକ୍ଜାମ୍ ପାଇଁ ମୋତେ କିଛି ଆସୁନି। ରାତିରେ ଯାହା ପଢ଼ିଥିଲି ସକାଳୁ ଭୁଲିଗଲି। କ'ଣ କରିବି, ସବୁ ଭଗବାନଙ୍କ ଭରସାରେ ଛାଡ଼ି ଦେଉଛି। ସୂର୍ଯ୍ୟ ଏଥର ଭଲ କରିଛି, 95% ନମ୍ବର ପାଇଛି। ଏପରି ଭଲ ମାର୍କ ଆଣ, ଆମ ସ୍କୁଲର ନାଁ ରହିବ। ସାର୍, କ'ଣ 95% ମାର୍କ? ମୁଁ ତ 99% ଭାବିଥିଲି। ମୁଁ ତ ପଢ଼ିଥିଲି, କିନ୍ତୁ ଏତେ କମ୍ ମାର୍କ? କିଛି କଥା ନାହିଁ, ଆଉ ଥରକୁ ଅଧିକ ପରିଶ୍ରମ କରି ଆସିଥିବୁ। ଶ୍ୟାମ, ତୁ ତ ଆମ ସ୍କୁଲର ନାଁ ତଳେ ପକେଇଦବୁ। 2 ମାର୍କରୁ ଫେଲ୍ ହେବାକୁ ଯାଉଥିଲୁ। ୟେସ୍, ଏଥର ପାସ୍ କରିଦେଲି। ଆଜି ଫୁଲ୍ ନାଇଟ୍ ପାର୍ଟି କରିବା ସାର୍, ବହୁତ ମଜା କରିବା ସାର୍। ତତେ ମୁଁ ବହୁତ ମାରିବି। ତତେ ପଢ଼ିବାକୁ କହିଲି, ଭଲ ମାର୍କସ ଆଣିବାକୁ କହିଲି, କିନ୍ତୁ ତୁ ପାର୍ଟି କରିବାକୁ କହୁଛୁ। ଛାଡ଼ ସାର୍, ମୁଁ ପାସ୍ ହେଇଗଲି। ଏଥର ପାସ୍ ହେଇଗଲି, ପାସ୍ ହେଇଗଲି। ବାପା, ଏଥର ବହୁତ କମ୍ ମାର୍କ ମିଳିଲା। 99% ନୁହେଁ, 95% ମିଳିଲା। ସରି ବାପା, ଏଥର ଭଲରେ ପଢ଼ିବି। ପୁଅ, ଏଥର କମ୍ ମାର୍କସ କେମିତି ଆସିଲା? ସବୁବେଳେ ତ ଭଲ ମାର୍କସ ଆସେ। ଏଥର ଛାଡ଼, ପୁଣି ଥରେ ଭଲରେ ପଢ଼ି ଭଲ ମାର୍କସ ଆଣିବୁ। ବାପା, ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଅଛି। ଏଥର ମୁଁ ପାସ୍ ହେଇଗଲି। ୱା ପୁଅ, ଏଥର ତୁ ବହୁତ ଭଲ କାମ କଲୁ। ତୋର କେତେ ମାର୍କ ଆସିଛି, 99 ନା 49? ଜଷ୍ଟ ପାସ୍ ହେଇଗଲି ବାପା। ଯଦି 2 ମାର୍କସ ଆଉ କମ୍ ହୋଇଥାନ୍ତା, ତେବେ ଫେଲ୍ ହେଇଯାଇଥାନ୍ତି। ଏଥର ମୁଁ ବହୁତ ପରିଶ୍ରମ କରିଥିଲି, ସେଥିପାଇଁ ପାସ୍ ହେଇଗଲି। ଯାହା ହଉ, ପାସ୍ ତ ହେଇଗଲୁ ନା। ମୋର ଭରସା ହିଁ ନଥିଲା, କିନ୍ତୁ ଏହା ଶୁଣି ମନ ଶାନ୍ତି ହୋଇଗଲା। ଟିଚର ମାର୍କସିଟ୍ରେ ସାଇନ୍ କରିବାକୁ କହିଛନ୍ତି। ଦେଖା, ମୁଁ ସେଠି ସାଇନ୍ ବଦଳରେ ଆଙ୍ଗୁଠି ଛାପ ଦେବି। କାହିଁକି ବାପା, ଆଙ୍ଗୁଠି ଛାପ କ'ଣ ଦରକାର? ସାଇନ୍ ମାରୁନ। ତୁ ଏତେ କମ୍ ମାର୍କ ଆଣିଛୁ, ତୋ ବାପା ପଢ଼ା ଲେଖା ବୋଲି ଜାଣିଲେ ଲୋକେ ଖରାପ ଭାବିବେ। ସେଥିପାଇଁ ମୁଁ ଆଙ୍ଗୁଠି ଛାପ ଦେଇ ଦେଉଛି। କ'ଣ ବାପା, ତମେ ବି ଏମିତି କରୁଛ? ସତ୍। ଏହା ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। Thank you for watching this video.